ଶିଳ୍ପ ସମୃଦ୍ଧ ବନ୍ଦର ନଗରୀ ପାରାଦ୍ୱୀପରେ ପାନୀୟ ଜଳ ଯୋଗାଣର ବାସ୍ତବ ଚିତ୍ର। ଗାଁକୁ ନାହିଁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ବର୍ଷା ପାଣି ସଂଗ୍ରହ ପାଲଟିଛି ବିକଳ୍ପ। ଏ ହେଉଛି ବିଶ୍ୱାଳି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୋଲୋଡିଆ ଗାଁର ଦୃଶ୍ୟ। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ହୀନସ୍ଥା ହେଉଛନ୍ତି ଅଞ୍ଚଳବାସୀ। ପିଇବା ପାଣି ଉପଯୋଗୀ ନଳକୂପ ନଥିବାରୁ ଅନ୍ୟ ଗାଁକୁ ପାଣି ପାଇଁ ଯିବାକୁ ପଡୁଛି। ବର୍ଷା ଦିନ ଆସିଲେ ତ କଥା ସରିଲା, ପାଣିର ସମସ୍ୟା ଦୂର କରିବାକୁ ବର୍ଷା ଦିନରେ କୋଲୋଡିଆ ଗ୍ରାମବାସୀ ବର୍ଷା ପାଣି ସଂଗ୍ରହ କରିବାରେ ଲାଗି ଯାଇଥାନ୍ତି। ଆଜିର ଆଧୁନିକ ଯୁଗରେ ଏହି ବର୍ଷା ପାଣି ସଂଗ୍ରହ କରିବାର ଦୃଶ୍ୟ ଦେଖିଲେ ଆଖିକୁ ବିଶ୍ୱାସ କରିହେବ ନାହିଁ, କିନ୍ତୁ ବାସ୍ତବରେ ଏହି ସମସ୍ୟା ସହ ପ୍ରତିଦିନ ସଂଗ୍ରାମ କରୁଛନ୍ତି କୋଲୋଡିଆବାସୀ। ପାଣି ଏ ଯୋଉ ଭୂନି କମ୍ପା ଯୋଉ ହେଲା ତାରିଖରୁ ସବୁ ପାଇପ ଯିଏ ଟିକେ ଭାଗ ଦେଲା ସବୁ ଯାକ ଆଇରନ୍ ଭାଗ ପାଣି ପିଇବାକୁ ଭରି ଅସୁବିଧା। ପାଣି ପିଉଛ ସବୁ ପାଇପ କି ଇଏ ବାଲ୍ଟି ସବୁ କଣା କରି ତା ଦେହରେ ବାଲି ପୁରେଇ ତାର ଦେହରୁ ପାଣି ଧରିକିରି ସେଇ ପାଣିକି ଆମେ ବ୍ୟବହାର କରୁଛୁ। ଆଉ କ'ଣ ପାଣି ତ ସବୁ ହଳଦିଆ ପାଣି ଏମିତି ବାଲି ଡ୍ରମ୍ରେ ରଖିକି ଠୋପାଟା ବହୁତ ତା ଦେହରୁ ଆମେ ପିଉଛୁ ପାଣି ଟୋପା, ନହେଲେ ଯାଇକି କିଣିକି ଆଣି ପାଣି ପିଉଛୁ ଏମିତି କରୁଛୁ। ଆଉ କେତେ ଦିନ ହେଲା ଏମିତି ସମସ୍ୟା, ଏମିତି ଭୂମିକମ୍ପ ହେଲା ଦିନଠାରୁ ପାଣି ଏମିତି ଖରାପ ନଷ୍ଟ ହେଇଯାଇଛି ପାଣି। ଗାଁରେ ନଳକୂପ ଅଛି ସତ, ମାତ୍ର ସେ ପାଣି ଗାଧୋଇବା ପାଇଁ ଯୋଗ୍ୟ ନୁହେଁ। ପାଣିରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଖାଲି କୋଲୋଡିଆ ନୁହେଁ, ନରେନ୍ଦ୍ରପୁର, ପୀତାମ୍ବରପୁର, କାଠଗଡ଼ା, ଠାପୁଡିଆ ଗାଁରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ଯଦି ପାନୀୟ ଜଳ ସମସ୍ୟା ଦୂର ନ ହୁଏ ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ପିଲା ଛୁଆ ଧରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଅଛି ଯେଉଁ ଛୋଟ ବଡ଼ ପୋଖରୀ ଅଛି ବା ଯେଉଁ ନଳକୂପ ଆମର ବିଶ୍ୱାଳି ଏବଂ କୋଲଡିଆରେ ଅଛି, ସେ ନଳକୂପରୁ ଆଇରନ୍ ପାଣି ବାହାରୁଛି, ଗୋଳା ପାଣି ବାହାରୁଛି, ଯାହାଫଳରେ ସେଇଟା ଆମର ପିଇବା ଉପଯୋଗୀ ହୋଇପାରୁନି। ତେଣୁ ଲୋକମାନେ ତାକୁ ଗରମ ପାଣିରେ ଫୁଟେଇକି ପିଉଛନ୍ତି, ଯେଉଁଟାକି ଲୋକମାନଙ୍କୁ ଆଶ୍ୱସ୍ତିକର ଲାଗୁନି। ଇଏ ଦୀର୍ଘ ଦିନ ହେଲା ସମସ୍ୟା ଲାଗି ରହିଛି। ଆମେ ଦେଖୁଥିଲୁ ଯେଉଁ ଘର ଅଛି ତାର ପାଲ ଟାଣିକି ଲୋକ ବ୍ୟବହାର କରୁଛନ୍ତି, ବର୍ଷା ଜଳ ବ୍ୟବହାର କରୁଛନ୍ତି। ବିଶ୍ୱାଳି ପଞ୍ଚାୟତରେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଅଛି, ସେ ପାଞ୍ଚଟା ପଞ୍ଚାୟତ ନିର୍ଭର କରୁଛି ସେ ଟ୍ୟୁବୱେଲ୍କୁ। ଏଠୁ ଲୋକ ନେଇକି ଗାଡ଼ି ନେଇକି ଯାଉଛନ୍ତି, ହଳେ ନେଖା ପାଣି ଆଣୁଛନ୍ତି, କିଣା ପାଣି ବି ବ୍ୟବହାର କରୁଛନ୍ତି। ବହୁତ ଥର ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପଞ୍ଚାୟତ ନିର୍ବାଚନ ଆସିଲେ ତାପରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଦୀର୍ଘ 30 ବର୍ଷ ହେବ ବିଶ୍ୱାଳି ପଞ୍ଚାୟତରେ ଲାଗି ରହିଛି ପିଇବା ପାଣି ସମସ୍ୟା। କେଉଁଠି ନଳକୂପରୁ ନାଲି ଓ ହଳଦିଆ ପାଣି ବାହାରୁଛି ତ ଆଉ କେଉଁଠି ଆଇରନ୍ ଯୁକ୍ତ ପାଣି। ଏ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ଅବଗତ ଥିଲେ ବି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଦିନ ଗଡ଼ାଉଛି ପ୍ରଶାସନ। ସେଇଟା ତ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଚାଲିଛି, ସେଟା ଲିଫ୍ଟିଂ ହବ ଏଠୁ ଆମର ପାଲଦଣ୍ଡା ପାଖରୁ ଲିଫ୍ଟିଂ ହେଇକି ଯିବ। ତାହା ତ ସବୁ ବୋଧେ ପାଇପ ଏଇଟା ହେଇଯାଇଛି, ପାଇପ ଲାଇନ୍ଟା ହେଇଯାଇଛି, ତାପରେ ଖାଲି ୱାଟର ଲିଫ୍ଟିଂଟା ହବ ଆଉ ସେତିକି ଥିଲା। ସେଟା ଆମର ଡିଷ୍ଟ୍ରିକ୍ଟରେ କରୁଛି, ଆଡବ୍ଲ୍ୟୁଏସ୍ଏସ୍ ଡିଷ୍ଟ୍ରିକ୍ଟରେ କରୁଛି। ଶିଳ୍ପ ସମୃଦ୍ଧ ଅଞ୍ଚଳର ନିକଟବର୍ତ୍ତୀ ଗ୍ରାମମାନଙ୍କରେ ପିଇବା ପାଣିର ଉତ୍କଟ ସମସ୍ୟା, କିନ୍ତୁ ନା ଏଠି ପଡୁଛି ପ୍ରଶାସନର ନଜର ନା ଲୋକ ପ୍ରତିନିଧିଙ୍କର। ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ସଫଳ ରୂପାୟନର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବିଶ୍ୱାଳି ପଞ୍ଚାୟତରେ। ପାରାଦ୍ୱୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।